ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନ୍ଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ବିଭିନ୍ନ ଜିଲ୍ଲାରେ କରାଯାଉଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଢେଙ୍କାନାଳରୁ ଭିଡିଓ କନ୍ଫରେନ୍ସ ଜରିଆରେ ଯୋଡ଼ି ହୋଇ ଫାଇଭ୍ ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଯେ ଗତ ଦୁଇ ଦିନ ଧରି ସେ ଅନୁଗୁଳ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି ସେ କହିଥିଲେ ଯେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କଠାରୁ ଅଠର ହଜାର ଯାଚିକା ଗ୍ରହଣ କରାଯାଇଛି ଦାନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସବୁ ବିଭାଗ ଜିଲ୍ଲା କର୍ତ୍ତୃପକ୍ଷମାନେ ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୋ ସରକାର ଅଧୀନରେ ଆସିବ ଜନ ଅଭିଯୋଗ ଶୁଣାଣି କହିଛନ୍ତି ମୁଖ୍ୟମନ୍ତ୍ରୀ ଆସନ୍ତା ମାସଠୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କୁ ফোন কৰি সে অভিযোগ সমাধান সম্পর্ক মহান সংগ্রামী পবিত্র মোহন প্রধান স্মৃতিপীঠর বিকাশ করা চলিত বর্ষ অক্টোবর তাড়চচের মেডিকা কলেজ হসপিটাল কার্যক্ষম হেব যা পবিত্র মোহন প্রধান নামে নামিত হেব। ଏହା ସହ ହାତୀ ମଣିଷ ସଂଘର୍ଷ ରୋକିବାକୁ ଚାରି ଦଶମିକ ଛଅ ପାଞ୍ଚ କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ବନ୍ତଳା ଓ ସାତକୋଶିଆ ଇକୋ ଟୁରିଜିମ୍ ସ୍ଥଳରେ ହେବ ଦୁଇଟି ଅଗ୍ନିଶମ ସେବା କେନ୍ଦ୍ର ପନ୍ଦର ଦଶମିକ ପଞ୍ଚାଅଶୀ କୋଟି ଟଙ୍କାରେ ଅନୁକୂଳରେ ନିର୍ମାଣ ହେବ ତିନୋଟି ସେତୁ ତିନୋଟି ସଡ଼କ ପାଇଁ ଛଅସ୍ତରି ଦଶମିକ ଅଣଚାଳିଶ କୋଟି ଟଙ୍କା ନିର୍ମାଣ ହେବ ଦୁଇଟି ବନ୍ୟା ଆଶ୍ରୟ ସ୍ଥଳ ଓଡ଼ିଶାରେ ଶହେ ଛଅ ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନଅଶହ ଦୁଇ ନୂତନ ପଦବୀ ନିଯୁକ୍ତି ପାଇବେ ଛଅଶହ ବୟାଳିଶ ଶିକ୍ଷକ ଦୁଇଶହ ଷାଠିଏ ଅଣଶିକ୍ଷକ ଓଡ଼ିଶାରେ ଶହେ ଛଅଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ମୁତୟନ ହୋଇଛି ରାଜ୍ୟ ସରକାର ମୋଟ ନଅଶହ ଦୁଇଟି ପଦବୀ ସୃଷ୍ଟି କରିଛନ୍ତି ଏଥିରେ ଛଅଶହ ଓ ଦୁଇଶହ ଟି ଅଣଶିକ୍ଷକ ପଦବୀ ରହିଛି ଖୁବଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଛଅଶହ ବୟାଳିଶ ପୋଷ୍ଟ ଗ୍ରାଜୁଏଟ ଟିଚର ପଦବୀ ସମେତ ଚବିଶ ଲାବରେଟୋରୀ ଆସିଷ୍ଟାଣ୍ଟ ଚବିଶ ଲାବରେଟୋରୀ ଆଟେଣ୍ଡାଣ୍ଟ ଶହେ ଛଅ ଆସିଷ୍ଟାଣ୍ଟ ଲାଇବ୍ରେରିଆନ ଶହେ ଛଅ ଜୁନିୟର କ୍ଲର୍କ ପଦବୀ ସୃଷ୍ଟି ହୋଇଛି ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶେଷ ଦେଇ ଆସୁଛନ୍ତି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଶିକ୍ଷକ ଅଣଶିକ୍ଷକ ପଦବୀରେ ନିଯୁକ୍ତି ଦେଉଛନ୍ତି ନୂଆଖାଇ ନଦୀରେ ବୁଡି ଦୁଇ ମୃତ ଦୁଇ ନିଖୋଜ ଭୁବନେଶ୍ୱରର আট জন সাংগ গাধবাই চারিজ কুয়াখাই নদী বুড়ছে বাহতা থানা ধবলহার নিকটে ঘটি অঘটন বুড় চারিজণ মধ্য দুই জনক মৃতদেহ উদ্ধার করা অন্য দুই জন উদ্ধার পর অগ্নিশম বাহিনীর উদ্যম জারি রয়েছে ন কোটি টিকস ফাঁকি গ্রুপ ଡିଏନ୍ ଗ୍ରୁପ ଉପରେ ଆୟକର ଚଢାଉ ସମ୍ପର୍କରେ ମିଳିଲା ବଡ଼ ତଥ୍ୟ ଦୁଇଶହ ଦଶ କୋଟିର ଲୁଚା ଛପା କ୍ୟାସ ନେଇ ନଅ କୋଟି ଟିକସ ଫାଙ୍କିଛି ଟିକସ ଫାଙ୍କିଥିବା ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି ଆଖିଧରା ଲାଗି ସ୍କୁଲକୁ ନିର୍ଦ୍ଦେଶାବଳୀ ଜାରି ହୋଇପାରେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର স্কুল যা ছাত্র ছাত্রী অধিক আখিধরা দেখা যাত্রছাত্রী সংক্রমিত হয়েছেন সে তথ্য আসবে পর আবশ্যক পড়লে স্কুল নির্দেশাবলী আসব এখিধরিল অভিভাবক অনুরোধ করলে জন স্বাস্থ্য নির্দেশক নমস্কার